କରୋନାର ନଗ୍ନ ଚିତ୍ର ଆମେ ସମସ୍ତେ ଉଣା ଅଧିକା ଦେଖିସାରିଛେ ପୁଅ ମାଆକୁ ଭାଇ ଭାଇକୁ ପୁଅ ବାପକୁ ମୁଖାଗ୍ନି ଦେବାକୁ ରାଜି ହେଉନି ତାକୁ କାଳେ କରୋନା ହେଇଯିବ ଯେଉଁ ପିତା ତାର ସବୁତକ ଜୀବନକୁ ଯାହାର ଭବିଷ୍ୟତ ପାଇଁ ଲଗାଇ ଦେଲା ଆଜି ସେ ପୁଅ ବାପକୁ ଛୁଇଁବା ତ ଦୂରର କଥା ମୁଖାଗ୍ନି ଦେବାକୁ ରାଜି ହେଉନି ବା ବାହାରେ ଅଦୃଶ୍ୟ କରୋନା ତାର ବହୁ ଶକ୍ତି ତୋତେ ମାନିବାକୁ ପଡ଼ିବ ତୁ ଏଠି ପ୍ରମାଣ କରିଦେଇଛୁ ଏଠି କେହି କାହାର ନୁହଁନ୍ତି ସମସ୍ତେ ଏଠି ନିଜ ନିଜ ଜୀବନକୁ ବଞ୍ଚେଇବାକୁ ବ୍ୟସ୍ତ ହେଲେ ଆପଣ ଯେଉଁ ଫଟୋଟି ଦେଖୁଛନ୍ତି ଏହା ହେଉଛି ଉତ୍ତରପ୍ରଦେଶ ଆଗ୍ରାର ବିକାଶ କଲୋନୀର ଦୃଶ୍ୟ ପତ୍ନୀ ରାନୁ ସିଂହଲ ସ୍ୱାମୀ ରବି ସିଂହଲ ଏହି ଦୃଶ୍ୟଟି ସମ୍ପୂର୍ଣ୍ଣ ଅଲଗା ଏଠି ଫଟୋ ଏହି ଫଟୋ ଆମକୁ ବହୁତ କଥା କହୁଛି ସାଥିଟିଏ ଚାଲିଯିବାର ଭୟରେ କେମିତି ଆଉ ଜଣେ ସାଥି ପାଗାଳି ହୋଇଯାଉଛି ମନର ମଣିଷକୁ ବଞ୍ଚିବାକୁ ଆପ୍ରାଣ ଚେଷ୍ଟା କରୁଛି ସବୁ କଥା ଜାଣି ସତ୍ତ୍ୱେ କରୋନା ଏକ ଅଛୁଆଁ ବେମାରୀ ରୋଗୀକୁ ଛୁଇଁବା ମନା ତଥାପି ନିଜ ଜୀବନକୁ ଖାତିର ନକରି ସାଥିର ଜୀବନକୁ ବଞ୍ଚିବାକୁ ସତ ଚେଷ୍ଟିତ ସ୍ୱାମୀ ନିଶ୍ୱାସ ନେବାରେ ଅସୁବିଧା ହେଉଥିବା କଥା ଜାଣିଲା ପରେ ସ୍ତ୍ରୀ ସ୍ୱାମୀଙ୍କ ପାଟିରେ ପାଟି ଲଗେଇକି ଫୁଙ୍କିବାକୁ ଆପ୍ରାଣ ଚେଷ୍ଟା କରୁଛି ସତରେ ଏହା ଏକ ନିଆରା ଦୃଶ୍ୟ ସାଥିଟିଏ ଚାଲିଯିବାର ଭୟରେ ଆଉ ଜଣେ ସାଥିର କୌଣସି ହୁଏ ସହଜରେ ବାରି ହିଁ ପଡ଼ୁଛି ତା ସ୍ତ୍ରୀ ତା ସ୍ୱାମୀକୁ କହୁଥିବ ତୁମେ ଜମାରୁ ବ୍ୟସ୍ତ ହୁଅନା ତୁମର କିଛି ହେବନି ମୁଁ ପୁରା ତୁମ ପାଖରେ ଅଛି ମେଡ଼ିକାଲ ପାଖ ହିଁ ଆସିଲାଣି ତୁମକୁ ମୋର ଆଣ ତୁମେ ଧୈର୍ଯ୍ୟ ଧର ତୁମକୁ ସାବିତ୍ରୀ ସାଜି ଜମାକୁଠୁ ଛଡ଼େଇ ଆଣିବି ତମର କିଛି ହେବନି ତୁମକୁ ମୋ ନିଃଶ୍ୱାସ ଦେଇ ବଞ୍ଚେଇବି ଆଉ ମୋ ଜୀବନ ନେଇ ତୁମେ ବଞ୍ଚିବ ମୋତେ ଛାଡ଼ି ତୁମେ ଯାଇପାରିବନି ତୁମେ ନିଶ୍ଚୟ ବଞ୍ଚିବ ହେଲେ ଶେଷରେ ସ୍ତ୍ରୀ ଆଉ ତା ଚେଷ୍ଟା ହାରିଯାଇଛି ଆଉ କରୋନା ଆଉ ମୃତ୍ୟୁ ଜିତି ଯାଇଛି ଏମିତି ନାରୀକୁ ମୋର ସତ ସତ ପ୍ରଣାମ ଏମିତି ନାରୀକୁ ମୋର ସତ ସତ ପ୍ରଣାମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ ରହୁଛି ଧନ୍ୟବାଦ